नमस्कार अर्गस सुपरफास्ट को स्वागत कुछ मिनिमा पंजाब मुख्यमंत्री पदर कैप्टेन अमरिंदर सिंह का इस्तीफा पर किए हे परवर्ती मुख्यमंत्री ताकु नहीं चर्चा जोर धरी विधायक दल बैठक में नुआ मुख्यमंत्री बाछवापी कांग्रेस अध्यक्षा सोनिया गांधी को मिली दायित्व मुख्यमंत्री दौड़े अच्छा तीन जन नेता पूर्वतन पंजाब पीसीसी मुख्य सुनील झाकर को नाकु नहीं चर्चा होती तेज से विधायक नथिबारु तंका चयन नहीं समस्या हो पारे नवजोत सिंह सिद्धू मध्ये दौड़े अच्छा आज प्रधानमंत्री नरेंद्र मोदी गोआर कोरोना योद्धा स्वास्थ्यकर्मी कैबिनेट मंत्री और विभिन्न विभाग लोकों सहित कथबार्ता होती वीडियो कॉन्फ्रेंसिंग माध्यम रे प्रधानमंत्री मोदी कोरोना योद्धा सहित कथा होते इस समय गोआर मुख्यमंत्री संलाप सम्मेलन में सामिल होते गोआर प्रथम डोज्र 100% टीकाकरण पीएम मोदी अभिनंदन जन देश में 80 कोटी अतिक्रम कला टीकाकरण केन्द्र स्वास्थ्य मंत्री मनसुख मांडिय यह सूचना देते सारा देश में वैक्सीनेशन अभियान जनवरी 16 आरंभ होता या पूर्व केवल स्वास्थ्यकर्मी को टीका प्रदान करा स्वास्थ्य मंत्री मनसुख मांडिय ट्वीट कर देश में टीकाकरण 80 कोटी अतिक्रम कर सारी यह उपलब्धि सारा देश को शुभेच्छा यह सहित केन्द्रमंत्री वर्ल्ड लार्जेस्ट वैक्सीन ड्राइवर हैशटैग व्यवहार कर अयोध्या राम मंदिर निर्माण पर शनिवार 115 देशर पवित्र पानी एठार पहुंची ऑस्ट्रेलिया बांग्लादेश अफगानिस्तान कनाडा कंबोडिया जर्मनी इटाली पर देशर पानी एथे सामिल होती रक्षामंत्री राजनाथ सिंह यह अवसर में रामलला जलाभिषेक सारा विश्वर पा पहुंचा जाए भारत के हिंसा को समर्थन कैना तेणु जाति धर्म को आधार कर भारत को कहीं बांटी पारे ना रक्षामंत्री राजनाथ सिंह यह अवसर में अयोध्या में भव्य राम मंदिर के निर्माण का स्वप्न कई पीढ़ी ने सजोया है और आज जब यह साकार हो रहा है तो यह हम के लिए अत्यंत हर्ष का भी विषय है और साथ ही साथ गौरव का भी हम सबके लिए विषय है। इस नाते अयोध्या राम मंदिर में 115 देशों की जल अर्पण की यह सोच यह एक अभिनव सोच है। प्रख्यात साहित्यिका कवि सांबादिका समाजसेवी अध्यापिका तथा समाज पूर्वतन कार्यकारी संपादिका डॉक्टर मनोमा महापात्र परलोक बार्धक्य जंत रोग से पीड़ित हो 87 वर्ष बयस परलोक होती कटक बड़ डाक्तखाना चिकित्सित होते मनोमा महापात्र वियोगे ट्वीट कर शोक प्रकाश कर प्रधानमंत्री नरेन्द्र मोदी से केन्द्र शिक्षामंत्री धर्मेन्द्र प्रधान स्वर्गत मनोरमा वियोगे ओडिया साहित्य जगत में अपूर्णय शून्यस्थान या तेज आज स्वर्गद्वारे मनोमा महापात्र शेषकृत्य संपन्न कर केन्द्रमंत्री सर्बानंद सोनोवाल को आसामु राज्यसभा प्रार्थी करजेपी से केन्द्रमंत्री एल मुर्गन को मध्यप्रदेश प्रार्थी घोषणा कर दल राज्यसभा 7टी आसन पर निर्वाचन में बीजेपी को 2टी आसन मिलवाक जाए ये 7 आसन 6टी उपनिर्वाचन हो बन्या परे बढ़ुछि लोकंक दुर्दशा तलिया अंचल एबे भी जलमग्न पिला छुआंक धरी तीन दिन हला रास्ता उपरे परिवार सुवर्णरेखा नदी में पानी आसिबारु एबे बंध उपरे आश्रय नेउछन्ती बालेश्वर तल जामुकुंडा अंचल लोके सुवर्णरेखा एवं जलका नदी बन्याजल प्रभाव में जलेश्वर बालियापाड़ भोगराई बस्ता ब्लक 200 अधिक गाँ बाह्य जगत विच्छिन्न होती एजाए एम पाखे पहुंच पारे प्रशासन सेपटे महानदी में बन्याजल वृद्धि पाया जो तिर्तोल अंचल व्यापक जलमग्न हो तिर्तोल ब्लक कोटकणा ग्रामर 28 ऊर्ध परिवार पानी घेर रही बालेश्वर चांदीपुर डीआरडीओ तथ्य लीक घटना आज गिरफ 5 अभियुक्त को जेरा कर क्राइमब्रांच समस्त अभियुक्त को कड़ा सुरक्षा मध्य बालेश्वर रिमांड में अणा जाए अभियुक्त को जेरापी क्राइमब्रांच एडीजी नेतृत्व में गठित होती टीम अभियुक्त मैंने क्यों घटन तथ्य प्रकट करते जेरा पर स्पष्ट हो पारे आउ दुईज अभियुक्त संपृक्ति सन्देह कर जेरा पर सबू स्पष्ट हो पिपिली उपनिर्वाचन में दलय प्रार्थी को विजयी करने अंटा पड़ा बीजेपी महिला मोर्चा आज पिपिली डेला बीजेपी कार्यालय आयोजित महिला सम्मेलन में राज्यसभा नेत्री स्मृति पटनायक उपसभापति प्रभाती पड़ा समेत पुरी जिलार समस्त महिला कार्यकर्ता जोगदे आगामी सेप्टेम्बर 30 उपनिर्वाचन में दलय प्रार्थी आश्रित पटनायक को विपुल भोटे विजयी करने आसंता 20 तारीख 28 तारीख पर्यंत प्रचार मैदान को ओह्लैब बीजेपी कोविड नियम भांगी विलंबित राति जाए डांस बार चलिया घटना सिल है दुईट बार दुई बार मालिकों सहित चारज चंद्रशेखरपुर थाना अटक शनिवार कमिशनरेट पुलिस तीन टीम विभिन्न बारे चढ़ाऊ करता
ଚନ୍ଦ୍ରଶେଖରପୁର ଏମ୍ବାସି ବାର୍ ବିଳମ୍ବିତ ରାତି ଯାଏଁ ଚାଲିଥିବା ଦେଖି ସିଲ୍ କରିଛି ପୋଲିସ୍। ଆଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସିକୁ ଚିଠି ଲେଖାଯାଇଛି। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଟାଙ୍ଗି ଥାନା କରଞ୍ଜି ପଞ୍ଚାୟତ ରଗଡ଼ି ସାହିର ବିଜୁରାମ ସିନ୍ଧୁ। ସୂଚନା ଅନୁଯାୟୀ ବିଜୁରାମ ଓ ତାଙ୍କର ଜଣେ ବନ୍ଧୁ ଜଗତପୁର କାମ ସାରି ବାଇକ୍ରେ ଗାଁକୁ ଫେରୁଥିବା ବେଳେ ଟାଙ୍ଗିରୁ ମଙ୍ଗୁଳି ଅଭିମୁଖେ ଆସୁଥିବା ଏକ ଟ୍ରକ୍ଟି ଭାରସାମ୍ୟରେ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରକ୍ରେ ଚାପି ହୋଇ ବିଜୁ ମୃତ୍ୟୁବରଣ କରିଥିଲେ। ପୋଷଣ ମେଳା କାର୍ଯ୍ୟକ୍ରମ ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିସରରେ ବ୍ଲକସ୍ତରୀୟ ଫେଡେରେସନ କାର୍ଯ୍ୟନିର୍ବାହୀ ସଭ୍ୟା ବିପିନ ପ୍ରକଳ୍ପ ସମସ୍ତ ମୁଖ୍ୟ ସେବିକା ଏବଂ 25 ସ୍ୱୟଂ ସହାୟିକା ଦଳର ସଭାପତି ସମ୍ପାଦକ ଉପସ୍ଥିତ ରହି ମହିଳାମାନେ ପୋଷଣଜନିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ବୈଠକ ଦ୍ୱିତୀୟ ଭାଗରେ ସିଡିପିଓ ମା'ମାନଙ୍କୁ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ସବୁଜ ତଟକା ପନିପରିବା ଚାଷ କରିବା ସହିତ ହାତ ଧୋଇ ଖାଇବା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଥିଲେ। ନୀଳଗିରି ଅଞ୍ଚଳରେ ହରିୟାଣାର କ୍ରାଇମବ୍ରାଞ୍ଚ ଟିମ୍, ନୀଳଗିରି ଥାନା ଭୀମେଇ ଅଞ୍ଚଳର କ୍ରାଇମବ୍ରାଞ୍ଚର ପାଞ୍ଚଜଣିଆ ଟିମ୍ ଗହଣା ଚୋରି ଘଟଣାରେ ତନାଘନା କରିଥିବା ଜଣାପଡ଼ିଛି। ଭୀମେଇ ଅଞ୍ଚଳର ଘରେଶ୍ୟାମ କାଶୀନାଥ ମଲ୍ଲିକ ହରିୟାଣାର ଗୁରୁଗ୍ରାମରେ ଶୁଭ୍ରାଂଶୁ ରାଜ ଗୋଏଲଙ୍କ ଘରେ ଥିବାବେଳେ ତାଙ୍କ ଘରୁ 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଅତି ଚତୁରତାର ସହିତ ଚୋରି କରି ପଳାଇ ଆସିଥିଲା। ଏନେଇ ସେଠାରେ ଏକ ମାମଲା ରୁଜୁ ହେବା ପରେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଥିଲା। ଡିସେମ୍ବର 16ରୁ 13 ଜାନୁଆରୀ 2022 ମଧ୍ୟରେ ସିବିଟି ମାଧ୍ୟମରେ ହେବ ସିଟିଇଟି ପରୀକ୍ଷା। ସିବିଏସ୍ଇ ପକ୍ଷରୁ ସିଟିଇଟି ପରୀକ୍ଷା ଆୟୋଜନ ନେଇ ଘୋଷଣା ହୋଇଛି। ସିବିଏସ୍ଇ ଦ୍ୱାରା ଅନ୍ଲାଇନ୍ ମୋଡ଼୍ରେ ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା କରାଯିବ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ଅଫ୍ଲାଇନ୍ରେ ଆୟୋଜନ କରାଯାଉଥିଲା। ସମଗ୍ର ଦେଶରେ ସିଟିଇଟି ପରୀକ୍ଷା 20 ଭାଷାରେ ହେବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ରାଜ୍ୟ ବିଜେପିର କାର୍ଯ୍ୟାଳୟ ସାମ୍ନାରେ ପ୍ରଦର୍ଶନୀ ଓ ସେଲ୍ଫି ପଏଣ୍ଟ। ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦିଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାଲ୍ୟ ଜୀବନ, ସଂଘର୍ଷମୟ ଜୀବନଠାରୁ ନେଇ ଯୁବାବସ୍ଥାର ସାହସ ଏବଂ ଧୈର୍ଯ୍ୟ, ଏପରିକି ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଫଟୋ ଓ ଏହା ସମ୍ପର୍କିତ ଲେଖା ପ୍ରଦର୍ଶିତ କରାଯାଇଛି। ସେପ୍ଟେମ୍ବର 20ରୁ UG ଦ୍ୱିତୀୟ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଉଭୟ UG ତୃତୀୟ ବର୍ଷ ଓ ଚତୁର୍ଥ ବର୍ଷ ପାଠ୍ୟକ୍ରମ ଦ୍ୱିତୀୟ ବର୍ଷ ପିଲାଙ୍କର କ୍ଲାସ୍ ହେବ। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ କ୍ଲାସରୁମ୍ ପାଠପଢ଼ା ନିଷ୍ପତ୍ତି ହୋଇଛି। ଏନେଇ ସବୁ VC ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ସାମ୍ନାକୁ ଆସିଲା ବଧୂ ନିର୍ଯାତନାର କରୁଣ ପରିଣତି। 3 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କାକଟପୁରର ଲକ୍ଷ୍ମୀପ୍ରିୟା ଦାସ 7 ମାସ ପୂର୍ବରୁ ଲିଙ୍ଗରାଜ ଥାନା ଅନ୍ତର୍ଗତ କପିଳେଶ୍ୱର ତଳସାହି ଅଞ୍ଚଳର ଦିଲ୍ଲୀପ ମହାପାତ୍ରଙ୍କୁ ବିବାହ କରିଥିଲେ। ଏନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ଲିଙ୍ଗରାଜ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ବଢ଼ିଲା ଅଡୁଆ। ଚାଷୀଙ୍କୁ ଦୁର୍ବ୍ୟବହାର କରି ବିବାଦକୁ ଆସିଥିବା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କୁ ଦାମ ରାଉତଙ୍କ ପରେ ଏବେ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି ଯେ ଚାଷୀମାନେ ଆମର ଅନ୍ନଦାତା, ଚାଷୀଙ୍କୁ ଏଭଳି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ବ୍ୟବହାରକୁ ନିନ୍ଦା କରୁଛୁ ବୋଲି କହିଛନ୍ତି ନିଶିକାନ୍ତ। ସିମ୍ କାର୍ଡ ସପିଂ କରି ଠକି, ଏପରି ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ 3 ଜଣିଆ ଠକ। ଗତକାଲି ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ ର୍ୟାକେଟ୍ର 3 ଜଣକୁ ଉଠାଇ ଆଣିଛି ସ୍ପେଶାଲ ସ୍କ୍ୱାଡ୍। 3 ଜଣଙ୍କଠାରୁ ବିପୁଳ ପରିମାଣର ସିମ୍ କାର୍ଡ ଜବତ ହୋଇଛି। ନମ୍ବର ବନ୍ଦ ହୋଇଯିବା କହି ଓଟିପି ହାତେଇ ସାଇବର ଠକ ଲୁଟ୍ କରିଥିଲେ। ସେମାନଙ୍କଠାରୁ ସିମ୍ କାର୍ଡ ସହିତ ଆଧାର କାର୍ଡ ଓ ମୋବାଇଲ ଜବତ କରିଛି ପୋଲିସ। କରୋନାକୁ ହରାଇଲା 22 ମାସର ଶିଶୁ। ଭୁବନେଶ୍ୱର ଏମ୍ସରେ ଜଟିଳ ଫୁସ୍ଫୁସ୍ ସଂକ୍ରମଣରୁ ସୁସ୍ଥ ହୋଇଛି 22 ମାସର ଶିଶୁ କନ୍ୟା। ଚିକିତ୍ସା ବିଜ୍ଞାନର ଚମତ୍କାରିତା କୁହନ୍ତୁ ବା ଡାକ୍ତରଙ୍କ ନିରନ୍ତର ପରିଶ୍ରମ, ମହାମାରୀ କବଳରୁ ମୁକ୍ତ ହୋଇଛି 19 ଶିଶୁଟି। ଢେଙ୍କାନାଳ ଜିଲ୍ଲାର 22 ମାସର ଶିଶୁ କନ୍ୟାଟି କରୋନା ଆକ୍ରାନ୍ତ ହେବା ପରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲା। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାଲିପାଟଣା ଥାନା ଅନ୍ତର୍ଗତ ତୁରିନ୍ତିରା ଗାଁ ଦାମୋଦରପୁର ସାହିର ଚିନ୍ତାମଣି ମୁଦୁରୀ। ତାଙ୍କର ବୟସ 28 ବର୍ଷ। ଆଜି ସକାଳୁ କିଛି ଗ୍ରାମବାସୀ ଗାଁ ସ୍କୁଲ ପିଣ୍ଡାରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ପାଇଥିଲେ। ପରେ ସେମାନେ ବାଲିପାଟଣା ପୁଲିସକୁ ଜଣାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ।
ପଡ଼ୋଶୀ ରାଜ୍ୟ ସହିତ ସୀମା ବିବାଦ ପ୍ରସଙ୍ଗରେ ଆଜି ସମାଜବାଦୀ ପାର୍ଟିର ଏକ ଦୁଇଜଣିଆ ପ୍ରତିନିଧି ଦଳ ପାର୍ଟିର ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସେ ପ୍ରଦାନ କରିଛନ୍ତି। ସୀମା ବିବାଦର ଶାନ୍ତିପୂର୍ଣ୍ଣ ସ୍ଥାୟୀ ସମାଧାନ ନେଇ ଦାବି ହୋଇଛି। ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ଦିଆଯାଇଥିବା ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ଓଡ଼ିଶାର ପାଖାପାଖି 14 ଜିଲ୍ଲାର ସୀମା ବିବାଦ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ରହିଛି। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ବିଜେଡ଼ିରେ କେ ସାଂସଦ ସୁବାସ ସିଂଙ୍କ ବେତନା ଯୁକ୍ତି କହିଲେ ସାଂସଦ ଭର୍ତ୍ତୁହରିଙ୍କ ବକ୍ତବ୍ୟ କଟକରେ ବିଭ୍ରାନ୍ତ ଓ ବିବାଦ ସୃଷ୍ଟି କରିଛି। କୋଭିଡ୍ ସମୟରେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଭର୍ତ୍ତୁହରିଙ୍କୁ ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ, ଏବେ ଏଣ୍ଟ୍ରି ମାରିଛନ୍ତି ସାଂସଦ ସୁବାସ ସିଂ। କହିଛନ୍ତି ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତି ଉଚ୍ଚତା କମିଲେ ବିଘ୍ନ ହେବ, ଏହା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। ଭର୍ତ୍ତୁହରିଙ୍କ ଏହା ବ୍ୟକ୍ତିଗତ ମତ ବୋଲି କହିଛନ୍ତି ସୁବାସ ସିଂ। ତାଳଦଣ୍ଡା କେନାଲର ନବୀକରଣକୁ 4 ମାସ ପୁରିନି କିନ୍ତୁ ଭୁଷୁଡ଼ି ପଡ଼ିଛି ସିନ୍ଥେଟିକ୍ ୱାଲ୍। ଅତ୍ୟାଧୁନିକ ଜାପାନ ଟେକ୍ନୋଲୋଜିରେ ତିଆରି ହୋଇଥିବା ସିନ୍ଥେଟିକ୍ ୱାଲ୍ ନିର୍ମାଣର 4 ମାସ ମଧ୍ୟରେ ଭାଙ୍ଗିଯାଇଛି। 30 କୋଟି ଟଙ୍କା ବିନିମୟରେ ତିଆରି ହୋଇଥିଲା ଏହି ସିନ୍ଥେଟିକ୍ ୱାଲ୍। କେନାଲର ନବୀକରଣ ତଥା ସୌନ୍ଦର୍ଯ୍ୟକରଣ ପାଇଁ ଜୋବ୍ରା ପ୍ୟାରେଜ୍ଠାରୁ ରାଣୀହାଟ ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱରେ ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ କରାଯାଇଛି। କଟକ ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାନର ସଫଳତା। ଦେଶର ପ୍ରଥମ ଅନୁଷ୍ଠାନ ଭାବେ ପ୍ରଚଳିତ ଡିପ୍ଲୋମା ପାଠ୍ୟକ୍ରମକୁ ଡିଗ୍ରୀରେ ପରିଣତ କରାଯାଇ ଏଆଇ ସିଟିର ମାନ୍ୟତା ମିଳିଛି। ଏଣିକି ଛାତ୍ରଛାତ୍ରୀମାନେ 3 ବର୍ଷିଆ ଡିପ୍ଲୋମା କୋର୍ସ ପରିବର୍ତ୍ତେ 4 ବର୍ଷିଆ ଡିଗ୍ରୀ ପାଠ ପଢ଼ିପାରିବେ। ଅନୁଷ୍ଠାନରେ ଥିବା ସିନେମାଟୋଗ୍ରାଫି, ଅଡିଓଗ୍ରାଫି ଓ ଫିଲ୍ମ ଭିଡ଼ିଓ ଏଡିଟିଂ କୋର୍ସ ଡିଗ୍ରୀରେ ପରିଣତ ହେବ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି, ଯାହା ସ୍ଥିତି ଅଛି। ଆକ୍ଟିଭ୍ କେସ୍, ହସ୍ପିଟାଲାଇଜେସନ୍ କମୁଛି, ମୃତ୍ୟୁ ସଂଖ୍ୟା କମିଛି ଏବଂ ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମୁଛି। ହାରାହାରି 500ରୁ 600 ଭିତରେ ରହୁଛି ଦୈନିକ ସଂକ୍ରମଣ। ଅନ୍ୟ ସ୍ଥାନ ଅପେକ୍ଷା ଭୁବନେଶ୍ୱର ଏବଂ କଟକରେ ଟିକେ ଅଧିକ ରହୁଛି। ଯେହେତୁ ଓଡ଼ିଶାର ସବୁ ବଡ଼ ବଡ଼ ହସ୍ପିଟାଲ ଏଇଠି ରହିଛି, ସେଥିପାଇଁ ଏଠି ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ପାରୋଲରେ ଆସି କଏଦୀଙ୍କ ଆତ୍ମହତ୍ୟା, ବେକରି ଲୁଗା ଲଗାଇ ଆତ୍ମହତ୍ୟା କଲେ ଆଜୀବନ ଶଯ୍ୟା କାଟୁଥିବା ବିଚାରାଧୀନ କଏଦୀ। ଆତ୍ମହତ୍ୟା କରିଥିବା ବିଚାରାଧୀନ କଏଦୀ ଜଣକ ହେଉଛନ୍ତି କଟକ ଜିଲ୍ଲା ମହାଙ୍କା ଥାନା ବରାହିପୁର ଗାଁର ରାଜକିଶୋର ନାୟକ। ମୃତ କିଶୋର ପୁରୀ କାକଟପୁର ଅଞ୍ଚଳରେ ହୋଇଥିବା ବେଳେ ଶ୍ୱଶୁର ଘର ବାହାରିପୁରରେ ଦୀର୍ଘ ବର୍ଷ ହେବ ସେ ରହିଆସୁଥିଲେ। ତେବେ 2008ରେ ସେ ମହାଙ୍ଗାର ତ୍ରିବେଣୀସୋର ବଜାରରେ ହୋଇଥିବା ବୋମା ମାଡ଼ରେ ଜଣଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସେ ଚୌଦ୍ୱାର ଜେଲ୍ରେ ଆଜୀବନ କଏଦୀ ଭାବେ ସଜା କାଟିଥିଲେ। ଗଜପତି ମହାରାଜଙ୍କର 64 ଅଙ୍କ ଆରମ୍ଭ ହୋଇଛି। ଶୂନ୍ୟ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ଗଜପତି ମହାରାଜ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ଗଜପତିଙ୍କ ଉପସ୍ଥିତିରେ ଶ୍ରୀନହରରେ ଅଙ୍କ କଠା ନୀତି ମଧ୍ୟ ସମ୍ପାଦନ ହୋଇଛି। ଖରସ୍ରୋତା ଆନ୍ଦୋଳନ ପାଇଁ ଉଜୁଡ଼ିଗଲା ସଂସାର। ଆନ୍ଦୋଳନରେ ଦୁଇ ଭାଇଙ୍କ ଜେଲ୍ ଯିବା କଥା ଶୁଣି ଆଖି ବୁଝିଲା ସାନ ଭାଇ। ଏବେ ସାନ ଭାଇର ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକେ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। କେନ୍ଦ୍ରାପଡ଼ା ଅଚ୍ୟୁତପୁର ଗାଁର ଶଙ୍କର ଓ ନିରୁଦ୍ଧ ମଲ୍ଲିକ ଖରସ୍ରୋତା ବଞ୍ଚା ଅଭିଯାନରେ ସାମିଲ ହୋଇଥିଲେ। ଗତ ଅଗଷ୍ଟ 12ରେ ପୋଲିସ ଦୁଇଙ୍କୁ ଗିରଫ କରିଥିଲା। ଏକାବେଳେ ଦୁଇ ଭାଇଙ୍କର ଜେଲ୍ ଯିବା କଥା ଶୁଣି ବେଙ୍ଗାଲୁରୁରେ ଥିବା ସାନ ଭାଇ ରବୀନ୍ଦ୍ର ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମହୁଲପାଲି ଥାନା କୁଚିଣ୍ଡା ବାମରା ମୁଖ୍ୟ ରାସ୍ତା ନୂଆଟିହି ନିକଟରେ ସାଇକେଲ ବାଇକ୍ ଧକ୍କା ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋବିନ୍ଦା ନାୟକ, ସେହିପରି ଦୁଇଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସେମାନେ ହେଲେ ଜୟପ୍ରକାଶ ଧାରୁଆ ଓ ବାସୁଦେବ ନାୟକ। ତିନିଜଣ ଯାକ ନିକ୍ତିମାଲ ଗାଁର ବୋଲି ଜଣାପଡ଼ିଛି। ନୂଆଡିହ ଗାଁକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବନାଞ୍ଚଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗ୍ରାମ ପଞ୍ଚାୟତର ଉପର ମଧୁରିଆ ଗ୍ରାମର ଫାତାଇ ମୁର୍ମୁଙ୍କ ପୁଅ ଚନ୍ଦନ ମୁର୍ମୁ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଫାତାଇ ଘରର କାନ୍ଥ ଭାଙ୍ଗି ଦେଇଥିଲେ, ଫଳରେ କାନ୍ଥ ପୋଡ଼ି ପିଲାଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରେ 35 ଲକ୍ଷର ବ୍ରାଉନ୍ ସୁଗା ଜବତ ହୋଇଛି। ଡ୍ରଗ୍ସ ମାଫିଆ ମନ୍ତାଜର ସହିତ 4 ସହଯୋଗୀଙ୍କୁ ଗିରଫ କରିଛି ଜଳେଶ୍ୱର ପୁଲିସ୍। ଗତକାଲି ବିଳମ୍ବିତ ରାତିରେ ରାଜପୁର ବସ୍ତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ 350 ଗ୍ରାମ ବ୍ରାଉନ୍ ସୁଗା ଜବତ ହୋଇଥିଲା। ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର କାରବାରରେ ଏମାନଙ୍କର ହାତ ଥିବା ପୁଲିସ୍ ସୂଚନା ଦେଇଛି। ଦନ୍ତାହାତୀ ଆକ୍ରମଣରେ ଚାଷୀର ମୃତ୍ୟୁ। ମୃତକ ହେଉଛନ୍ତି ଢେଙ୍କାନାଳ ମହାବୀର ରୋଡ୍ ରେଞ୍ଜ
ଖଣ୍ଡୁଆମାଳମୁଣ୍ଡା ଗ୍ରାମର ଉପେନ୍ଦ୍ର ଅମାନ୍ତ ଶୁକ୍ରବାର ଉପେନ୍ଦ୍ର ଧାନ ଚାଷ କରିଥିବା ବିଲକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ଶନିବାର ବିଲ ଭିତରୁ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ଷ ତମାମ ହାତୀମାନଙ୍କର ଉପଦ୍ରବ ଏହି ଅଞ୍ଚଳରେ ଲାଗି ରହିଥିବା ବେଳେ ଚାଷ ସମୟ ଆସିଲେ ହାତୀମାନଙ୍କର ଉପଦ୍ରବ ବଢ଼ିଯାଇଥାଏ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୁଣି ଥରେ ଖଟିଆରେ ବୁହାଲେ ରୋଗୀ, ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 3 କିଲୋମିଟର ରାସ୍ତା ଖଟିଆରେ ରୋଗୀକୁ ଧରି ଆସିଲେ ଆମ୍ବୁଲାନ୍ସ କର୍ମଚାରୀ। ଏମିତି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଚକାପାଜୁ ଗ୍ରାମରୁ। ବନ୍ୟାଜଳ ପଶି 40ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ଦାଣ୍ଡିସାହି ଗ୍ରାମ କଣ୍ଟାପଡ଼ାଠାରେ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟାଜଳ ପ୍ରବେଶ କରି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କଲେ ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ସମସ୍ୟା ଜଣାଇଛନ୍ତି, ଏହା ସହିତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ସନାତନ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଆଲୋଚନା କରିଥିଲେ। କିଛି ଚାଷୀଙ୍କୁ ବୀମା ଟଙ୍କା ମିଳିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଓ ନେହେରୁ ଯୁବ ସଂଘ କଳାହାଣ୍ଡି ପକ୍ଷରୁ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆଜାଦ କି ଅମୃତ ମହୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନିକଟରେ ହୋଇଥିବା ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ଚାଷ ଜମି ନଷ୍ଟ ହେବା ସହିତ ଘର ବାଡ଼ିରେ ପାଣି ଜମି ରହିଛି। ପାଣି ନିଷ୍କାସନ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନାହିଁ, ଯାହାଫଳରେ ଅତିଷ୍ଠ ହୋଇ କୁଜଙ୍ଗ ବ୍ଲକର 4 ପଞ୍ଚାୟତର ଲୋକମାନେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଗୋପିଆକୁଦ, ଗଣ୍ଡକୀପୁର, ମଙ୍ଗରାଜପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପାଣି ନିଷ୍କାସନ, ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଣ ଓ କ୍ଷୟକ୍ଷତିର ସହାୟତା ମୁଖ୍ୟ ଦାବି ରହିଥିଲା। ଜଳ ନିଷ୍କାସନର କୌଣସି ବାଟ ନାହିଁ, ସବୁ ଅବରୋଧ କରାହେଇଛି। ହଳଦୀ ପାଣି ଜଳ ଭଣ୍ଡାର କତୁରୁ ଷଣ୍ଡକୁତୁ ପର୍ଯ୍ୟନ୍ତ ଆମର ଯଦି ଜଳ ନିଷ୍କାସନ ହୋଇଯିବ, ତା ମଝିରେ ଗୋଟେ ବନ୍ଧ କରିଛନ୍ତି ଯେ ଆଇସଲ ବନ୍ଧ ଯେ କରିଛି, ସେ ବନ୍ଧ ଯଦି ଖୋଲାଯିବ ତାହେଲେ ଜଳ ନିଷ୍କାସନର ଠିକ୍ ବାଟରେ ଯିବ। କହିଲେ ଯିବେ ଦେଖିବାକୁ, ଦେଖିକି କ'ଣ ଦେଖିକି ତାଙ୍କର କ'ଣ ଦେବେ ଆଉ। ସାଟିସ୍ଫାକ୍ସନ୍ ଆନ୍ସର ମୋ ହିସାବରେ ତ ମୁଁ ପାଇଲିନି ଯେ ହେବ ବୋଲି, ତେଣୁ ଆମର ଡିମାଣ୍ଡ ରହିଛି ତୁରନ୍ତ ଯଦି 24 ଘଣ୍ଟା ଭିତରେ ଏଇଟାକୁ ଆଇସିଏଲ୍ ଭଲ ଭାବରେ ନ କରେ, ଏ ଅଞ୍ଚଳର ଶତାଧିକ ଲୋକ ଏବେ ନିଜେ ଆଇନକୁ ହାତକୁ ନେଇକି ନିଜେ ଭାଙ୍ଗିବାକୁ ବି ଚେଷ୍ଟା କରିବେ। ମୃତ ସ୍ତ୍ରୀ ସହ ସ୍ୱାମୀ ବିତାଇଲେ 4 ଦିନ। ମୃତ ସ୍ତ୍ରୀ ସହିତ ଗୋଟିଏ କୋଠରୀରେ ଖିଆପିଆ କରିବା ସହିତ ତାଙ୍କ ସାଥିରେ ରହିଥିଲେ ସ୍ୱାମୀ। ଖାଇବା ବେଳେ ମୃତ ସ୍ତ୍ରୀଙ୍କୁ ଖୁଆଇଥିଲେ ମଧ୍ୟ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୁଲିସକୁ ଖବର ଦେଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପାସାହି। ସଡ଼କ ସୁରକ୍ଷାକୁ ନେଇ ବସିଲା ବୈଠକ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ବସିଥିଲା କଟକ ରୋଡ୍ ସେଫ୍ଟି କମିଟିର ଏହି ବୈଠକ। କଟକ ସହର ତଥା କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ରାସ୍ତା ସମସ୍ୟା ଉପରେ ଏଥିରେ ଆଲୋଚନା କରାଯାଇଥିଲା। ବିଶେଷ କରି କଟକର ଜଗତପୁର, ମଙ୍ଗୁଳି ଓ ଗୋପାଳପୁରଠାରେ କିଛିଦିନ ହେବ ବର୍ଷା ଯୋଗୁଁ ଉପୁଜିଥିବା ଭାରି ଟ୍ରାଫିକ୍ ସମସ୍ୟା ଉପରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି କମିଟି ବୈଠକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ରାଜ୍ୟସଭା ସାଂସଦ ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ବନୀକରଣ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅଧୀନସ୍ଥ ଓରୁତି ପଞ୍ଚାୟତରେ ବରକୋଳିଆଠାରୁ ନଗସପୁର ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଆର୍ଥିକ ବର୍ଷ 2020-21 ପ୍ରାୟ 4.75 ଟଙ୍କା ବନୀକରଣ ନାମରେ ଖର୍ଚ୍ଚ ହୋଇଛି, କିନ୍ତୁ ବାସ୍ତବରେ ହାତଗଣତି କେଇଟି ଗଛ ଲଗାଯାଇ ଟଙ୍କାକୁ ହଲ୍ଲୁଟ୍ କରାଯାଇଛି ବୋଲି ନିଶ୍ଚିତ କୋଇଲି ଜାତୀୟ କଂଗ୍ରେସର ସଭାପତି ରମାକାନ୍ତ ବେହେରା ଅଭିଯୋଗ କରିଛନ୍ତି। ଯଦି ଏହି ଘଟଣାର ତଦନ୍ତ ନ କରାଯାଏ ଆଗାମୀ ଦିନରେ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ 12 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ବୁଲେଟିନ୍ କରି ରଖିବା, ନମସ୍କାର।